ଧୋନିଙ୍କ ଅବସର ନେଇ ଆସିଲା ବଡ଼ ଅପଡେଟ୍। ପୁଣି ପ୍ରଶଂସକଙ୍କୁ ସରପ୍ରାଇଜ୍ ଦେଇପାରନ୍ତି କ୍ୟାପ୍ଟେନ୍ କୁଲ। କ୍ରିକେଟ୍ରୁ ଅବସର ନ ନେଇପାରନ୍ତି ଧୋନି। ଆସନ୍ତା ସିଜିନ୍ରେ ମଧ୍ୟ ତାଙ୍କୁ ଖେଳିବାର ଦେଖିବାକୁ ମିଳିପାରେ। ଆସନ୍ତା ସିଜିନ୍ରେ ମଧ୍ୟ ଦେଖିବାକୁ ମିଳିପାରନ୍ତି ଆଇପିଏଲ୍ ପଡ଼ିଆରେ। ଏମ୍ଏସ୍ ଧୋନି ଚେନ୍ନାଇ ସୁପର କିଙ୍ଗସ୍ର ସବୁଠାରୁ ସଫଳ ଅଧିନାୟକ ଥିଲେ। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ମୋଟ 5ଟି ଆଇପିଏଲ୍ ଟ୍ରଫି ଜିତିଛି, କିନ୍ତୁ ଏହି ସିଜିନ୍ରେ ଅର୍ଥାତ୍ ଆଇପିଏଲ୍ 2024 ଧୋନି ଚେନ୍ନାଇର ଦାୟିତ୍ୱ ଗ୍ରହଣ କଲେ ନାହିଁ। ଧୋନିଙ୍କ ସ୍ଥାନରେ ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକ୍ୱାଡ଼ଙ୍କୁ ସିଏସ୍କେ ଦାୟିତ୍ୱ ନେଇଥିବାର ନଜର ଆସିଥିଲେ। ଗାଇକ୍ୱାଡ଼ଙ୍କ ଅଧିନାୟକତ୍ୱରେ ଚେନ୍ନାଇ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରି ନାହିଁ। ତେବେ ଏହି ଭିତରେ ଧୋନିଙ୍କ ଆଇପିଏଲ୍ ଅବସର ଉପରେ ଏକ ବଡ଼ ଅପଡେଟ୍ ଆସିଛି। ଚେନ୍ନାଇ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଆଇପିଏଲ୍ 2024 ଶେଷ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ ପରେ ଅନେକ ପୂର୍ବତନ କ୍ରିକେଟର ଏବଂ ବିଶେଷଜ୍ଞ କହିଥିଲେ ଯେ ଏହା ଧୋନିଙ୍କର ଶେଷ ଆଇପିଏଲ୍ ମ୍ୟାଚ୍। ତେବେ ଧୋନି ଆଇପିଏଲ୍ ଅବସର ନେଇ କୌଣସି ବିବୃତ୍ତି ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ମାହିଙ୍କ ଅବସର ସହ ଜଡ଼ିତ ଏକ ବଡ଼ ଅପଡେଟ୍ ଆସିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ଧୋନି ଚେନ୍ନାଇର କାହାକୁ କହିନାହାନ୍ତି ଯେ ସେ ଅବସର ନେଉଛନ୍ତି। ଧୋନି ପରିଚାଳନାକୁ କହିଛନ୍ତି ଯେ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ କିଛି ମାସ ଅପେକ୍ଷା କରିବେ। ତେବେ ଏହି ରିପୋର୍ଟ ଅନୁଯାୟୀ ଧୋନିଙ୍କୁ ଆସନ୍ତା ସିଜିନ୍ରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ଧୋନିଙ୍କୁ ଆସନ୍ତା ସିଜିନ୍ରେ ଚେନ୍ନାଇ ଜର୍ସିରେ ଦେଖିବାକୁ ମିଳିବ ନା ଏହା ପୂର୍ବରୁ ସେ କ୍ରିକେଟ୍ରୁ ବିଦାୟ ନେଉଛନ୍ତି ତାହା ଦେଖିବାକୁ କୌତୁହଳପ୍ରଦ ହେବ। ତେବେ ସୂଚନା ଯେ ଚେନ୍ନାଇ ସୁପର କିଙ୍ଗସ୍ ଗତ ସିଜିନ୍ରେ ଆଇପିଏଲ୍ ଟାଇଟଲ୍ ଜିତିଥିଲା, ଯଥା ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଆଇପିଏଲ୍ 2023 ଚେନ୍ନାଇର ବିଜୟ ପରେ ଧୋନି କ୍ରିକେଟ୍ ପାଇଁ ବିଦାୟ ନେବେ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ସେ ତାହା କରିନଥିଲେ ଏବଂ ପ୍ରଶଂସକମାନଙ୍କୁ ଉପହାର ଦେଇ ଆଇପିଏଲ୍ 2024 ଫେରିଥିଲେ, ତେଣୁ ସେଥିପାଇଁ ପୁଣି ସେ ମଇଦାନକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଧୋନି 2020 ଆନ୍ତର୍ଜାତୀୟ କ୍ରିକେଟ୍ ପାଇଁ ବିଦାୟ ନେଇଥିଲେ, କିନ୍ତୁ ସେ ଆଇପିଏଲ୍ ଖେଳିବା ଜାରି ରଖିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।